ଚାଷରେ ଚର୍ଚ୍ଚା ଓଡ଼ିଆ ପୁଅ ଅଭିଷେକ ନା ହେଲେ କାହିଁକି ଭୂକମ୍ପ ଜନିତ ବିପଦ ଦର୍ଶାଉଥିବା ମାନଚିତ୍ରକୁ ଆଧାର କରି ନାସା ଦ୍ୱାରା ପ୍ରସ୍ତାବିତ 13ଟି ସ୍ଥାନ ମଧ୍ୟରୁ 5ଟି ତୁଳନାତ୍ମକ ଭାବେ ନିରାପଦ ସ୍ଥାନ ଚିହ୍ନଟ କରିଛନ୍ତି ଅଭିଷେକ। ଆମେରିକା ପରେ ଦେଶ ଅଭିଷେକଙ୍କ ଗବେଷଣାକୁ ଗୁରୁତ୍ୱ ଦେଇଛି, ଯାହା ଆଗାମୀ ଦିନରେ ମିଶନ ଚନ୍ଦ୍ରଯାନ 3 ପାଇଁ ମଧ୍ୟ ସହାୟକ ହୋଇପାରିବ ଏବଂ ନୂତନ ଦିଗଦର୍ଶନ ଯୋଗାଇବ, ଯାହାକୁ ନେଇ ପରିବାର ସମେତ ସାରା ଜିଲ୍ଲାରେ ଖୁସିରେ ଲହରୀ ଖେଳିଯାଇଛି। କେଉଁଝର ସଦର ବ୍ଲକ ରୁକୁଣାଦେଇପୁର ଅଧିବାସୀ ହୃଦାନନ୍ଦ ମିଶ୍ର ଓ ସବିତା ମିଶ୍ରଙ୍କ ପୁତ୍ର ଅଭିଷେକ ପିଲାଟି ଦିନୁଥିଲେ ମେଧାବୀ। ସେ କେଉଁଝର ଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ପାସ୍ କରିବା ପରେ ଭୂତତ୍ତ୍ୱ ବିଜ୍ଞାନରେ କୃତିତ୍ୱର ସହ ସ୍ନାତକୋତ୍ତର ପାସ୍ କରିଛନ୍ତି। ଏହାପରେ ସେ ଏବେ ହାଇଦ୍ରାବାଦ ସ୍ଥିତ ସିଏସ୍ଆଇଆର୍ଆର୍ ଏନ୍ଜିଆର୍ଆଇରେ ସିନିୟର ରିସର୍ଚ୍ଚ ଫେଲୋ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ସଦ୍ୟ ପ୍ରକାଶିତ ରିସର୍ଚ୍ଚ ପେପର ବିଶ୍ୱସ୍ତରରେ ପାଠକମାନଙ୍କୁ ଆକୃଷ୍ଟ କରିଥିବା ବେଳେ କେଉଁଝର ଜିଲ୍ଲା ପାଇଁ ଗୌରବ ଆଣିଦେଇଛି, ଯାହା ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ଦ୍ୱାରା ହେବାକୁ ଥିବା ଆର୍ଟେମିସ୍ ମିଶନ ମାଧ୍ୟମରେ ବିଶ୍ୱର ପ୍ରଥମ ମହିଳା ଯାତ୍ରୀଙ୍କୁ 2025 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା ପାଇଁ ନିଷ୍ପତ୍ତି ହୋଇଛି। ନାସା ଦ୍ୱାରା ଚନ୍ଦ୍ରର ଦକ୍ଷିଣ ମେରୁ ନିକଟବର୍ତ୍ତୀ ଅଞ୍ଚଳରେ 13ଟି ପ୍ରାର୍ଥୀଙ୍କ ଦ୍ୱାରା ପ୍ରସ୍ତୁତ ଅବତରଣ ସ୍ଥାନ ଚୟନ କରାଯାଇଛି। ହାଇଦ୍ରାବାଦ ସ୍ଥିତ ସିଏସ୍ଆଇ ଆଉ ନ୍ୟାସନାଲ ଜିଓ ଫିଜିକାଲ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ରେ ଗ୍ରହ ବିଜ୍ଞାନ ଗବେଷଣାଗତ ମୁଖ୍ୟ ବୈଜ୍ଞାନିକ ଡକ୍ଟର ପି ସେନ୍ଥିଲି କୁମାରଙ୍କ ତତ୍ତ୍ୱବିଧାନରେ ପିଏଚ୍ଡି କରୁଛନ୍ତି ଅଭିଷେକ। ତାଙ୍କ ସଦ୍ୟ ପ୍ରକାଶିତ ରିସର୍ଚ୍ଚ ପେପରରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଅଞ୍ଚଳରେ ଭୂକମ୍ପ ଜନିତ ବିପଦ ଆଶଙ୍କା ଥିବା ଜାଗା ଚିହ୍ନଟ ହୋଇଛି। ତାଙ୍କର ଏହି ଗବେଷଣା ଆମେରିକାର ଜିଓ ଫିଜିକାଲ ୟୁନିୟନ ଦ୍ୱାରା ପ୍ରକାଶିତ ଜିଓ ଫିଜିକାଲ ରିସର୍ଚ୍ଚ ଲେଟର୍ସ ପତ୍ରିକାରେ ପ୍ରକାଶ ହୋଇଛି। ଏହା ଆର୍ଟିମେସ୍ ମିଶନ ନିମନ୍ତେ ଅନ୍ତିମ ଅବତରଣ ସ୍ଥାନ ଚୟନ କରିବାରେ ସହାୟକ ହେବ, ଏଥିପାଇଁ ଚର୍ଚ୍ଚାରେ ଅଛନ୍ତି କେଉଁଝରର ଅଭିଷେକ। ଏ ରିସର୍ଚ୍ଚଟି ଗ୍ଲୋବାଲ ଅଡିଏନ୍ସକୁ ବହୁତ ଆଟ୍ରାକ୍ଟ କରିଛି, ଯେହେତୁ ଏଇଟା ଫାଷ୍ଟ ଅର୍ଡର ଗୋଟେ ଫାଷ୍ଟ ଅର୍ଡର ସେଇସ୍ମିକ ହାଜାର୍ଡ ମ୍ୟାପ୍ ହେଇଥିଲେ ବି ଏଇଟା ଫାଷ୍ଟ ଟାଇମ୍ ପାଇଁ ଆମେ ପବ୍ଲିଶ କରୁଛୁ, ତେଣୁ ସେଥିପାଇଁ ଏଇଟା ବିଶ୍ୱସ୍ତରରେ ଜନସାଧାରଣଙ୍କୁ ବେଶୀ ଆଟ୍ରାକ୍ଟ କରିଛି। ଆଉ ଏଇ ରିସର୍ଚ୍ଚକୁ ଆମର ସାଧାରଣ ଲୋକଙ୍କ ସାମ୍ନାରେ ଆଣିଥିବାରୁ ମୁଁ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି। କ'ଣ କହିବେ, ସମସ୍ତ ଗାଁ ସାହି ବନ୍ଧୁବାନ୍ଧବ ସମସ୍ତେ ଖୁସି, ଆଉ ଘର ମଣିଷ ସମସ୍ତେ ଖୁସି। ଏ କାମଟା କରିବ ବୋଲି କିଏ ଜାଣିଥିଲା, ଭଗବାନ ମଙ୍ଗଳ କରନ୍ତୁ ସବୁଦିନ ପାଇଁ, ତାର ନାଁ ରହୁ ଆଉ। କେଉଁଝର ଜିଲ୍ଲାର ଅଭିଷେକ ମିଶ୍ରଙ୍କ ଗବେଷଣା ଆମେରିକା ମୁନ୍ ମିଶନ ପାଇଁ ହୋଇପାରେ ସହାୟକ। ଅଭିଷେକ ମିଶ୍ରଙ୍କ ସଦ୍ୟ ପ୍ରକାଶିତ ରିସର୍ଚ୍ଚ ପେପର ଆମେରିକା ମିଶନ ଆର୍ଟିମିସ୍ ପାଇଁ ସହାୟକ ହେବା ନେଇ ଆଶା ସଞ୍ଚାର ହୋଇଛି। କେଉଁଝରରୁ କ୍ୟାମେରା ପର୍ସନ ସତ୍ୟବନ ପାତ୍ରଙ୍କ ସହ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।